ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିବା। ଚାଲନ୍ତୁ ଏହାର ଆବଶ୍ୟକ ସାମଗ୍ରୀ ଆଉ ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। କିନ୍ତୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ମୁଁ ଏଠି 7ଟା ନଡ଼ିଆକୁ ଫାଳ କରିନେଇଛି, 1 କେଜି ଚିନି ନେଇଛି, 4-5ଟା ଗୁଜୁରାତି ଗୁଣ୍ଡ କରିନେଇଛି। ମୁଁ ଏଥର ନଡ଼ିଆକୁ କୋରିନେବି। ମୁଁ ଏ କଡ଼େଇରେ ମିଠା ପ୍ରସ୍ତୁତ କରିବି, ସେଇଥିରେ କୋରିନେବି। ମୁଁ ସବୁ ନଡ଼ିଆକୁ କୋରି ନେଇଛି। ଆପଣ ଚାହିଁଲେ ନଡ଼ିଆକୁ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଦେଖନ୍ତୁ ମୁଁ ସମ୍ପୂର୍ଣ୍ଣ କୋରି ନାହିଁ, ଟିକେ ଟିକେ ତଳୁ ଛାଡ଼ିକି କୋରିଛି। ପୁରା କୋରିଦେଲେ ମିଠାଟା କଳା ଦେଖାଯିବ। ଏଥିରେ ଏଥର ଚିନି ଦେବା, ଚିନି ଦେଇ ଚକଟିବା। ୟାକୁ ଅଳ୍ପ ଅଳ୍ପ କରି ଚିନି ଦେବେ। ମୁଁ ଏଥର ଭଲକି ଚକଟି ନେବି। ଦେଖନ୍ତୁ ମୁଠା କଲା ବେଳକୁ ମୁଠା ଟିକେ ଫିଟି ଯାଉଛି, ଆଉ ଟିକେ ଚିନି ଲାଗିବ। ମୁଁ ଏଥିରେ ଆଉ ଟିକେ ଚିନି ଦେଇକି ଚକଟି ନେଇଛି। ଦେଖନ୍ତୁ କେଜିଏ ଚିନିରୁ ମୋର ଅଧ କେଜିଏ ଚିନି ଯାଇଛି। ୟାକୁ ଭଲକି ଚକଟି ନେବା। ଚକଟି ନେଲେ ମିଠା କରିବାକୁ ସହଜ ହେବ। ଦେଖନ୍ତୁ ମୁଠା କଲା ବେଳକୁ ଆଉ ଫିଟୁ ନାହିଁ। ଏମିତି ମୁଠା କରି ଦେଖିନେବେ, ତାହେଲେ ଜାଣିଯିବେ ଯେ ନଡ଼ିଆ ସହିତ ଚିନିର ଭାଗ ମାପ ଠିକ୍ ହେଇଛି ବୋଲି। ନଡ଼ିଆ ସହିତ ଚିନିର ଭାଗ ମାପ ଠିକ୍ ନହେଲେ ତାହେଲେ ନଡ଼ିଆ ମିଠାଟା ଖୋଲିଯିବ। ୟାକୁ ମୁଁ 10 ମିନିଟ୍ ପାଖାପାଖି ଚକଟି ନେଇଛି। ଚାଲନ୍ତୁ ଏଥର ଗ୍ୟାସ୍ ଅନ୍ କରିବା। ମୁଁ ଗ୍ୟାସ୍ ଅନ୍ କରି ସେଥିରେ କଢ଼ା ବସାଇ ଦେଇଛି। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ପିଠା ପାତିଆକୁ ଏମିତି ଲଗାତାର ଭାବରେ ଚଲାଉଥିବେ, ନହେଲେ ତଳି ଲାଗିଯିବ। ତଳି ଲାଗିଗଲେ ମିଠାଟା ନାଲିଆ ଦେଖାଯିବ। ଦେଖନ୍ତୁ ଚିନି ମେଲ୍ଟ ହେଇଗଲାଣି, ପାଖରୁ ପାଣି ଦେଖାଗଲାଣି। ଦେଖନ୍ତୁ ମିଠାଟା ପାଖାପାଖି ହେଇ ଆସିଲାଣି। ମୁଁ ୟାକୁ 15-20 ମିନିଟ୍ ହେଲା ଏମିତି ଲଗାତାର ଚଲାଉଛି। ମିଠାଟା ଯେତେବେଳେ ହେଇ ଆସିବ ନଡ଼ିଆର ସ୍ମେଲ୍ ଗୋଟେ ବହୁତ ସୁନ୍ଦର ଉଠିବ। ୟାକୁ ଏମିତି ବସେଇ ବସେଇ କରିବେ, ତାହେଲେ ମିଠା ମାସେ ଯାଏଁ ରହିବ। ଏଥର ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେବା। ମୁଁ ଆଉ ଟିକିଏ ସମୟ ପାଇଁ ଗୁଜୁରାତି ଗୁଣ୍ଡ ଦେଇକି ଗୋଳେଇ ନେଇଛି। ଯଦି ବାଇଚାନ୍ସ ଆପଣଙ୍କର ମିଠାଟା ତଳୁ ଟିକିଏ ଲାଗିଯାଉଛି, ତାହେଲେ ଏଇ ସମୟରେ ହାଫ୍ କପ୍ ଖଣ୍ଡେ କ୍ଷୀର ଦେଇକି 5 ମିନିଟ୍ ଖଣ୍ଡେ ଗୋଳେଇ ନିଅନ୍ତୁ, ମିଠାଟା ପୁରା ଧଳା ହେଇଯିବ। ପ୍ରସ୍ତୁତ ହେଇଛି ଆମର ନଡ଼ିଆ ପୁର। ଏହାକୁ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିବା। ଅଳ୍ପ ଅଳ୍ପ ଉଷୁମ ଥିବ ତାକୁ ମିଠା ଗଢ଼ିବା। ଦେଖନ୍ତୁ, ପୁରଟା ଟିକେ ଉଷୁମ ଅଛି। ଏଥର ମିଠା ଗଢ଼ିବା। ଏହାକୁ ଏମିତି ଗୋଲ ଗୋଲ କରି ମିଡ଼ିୟମ୍ ସାଇଜ୍ରେ ମୁଁ ଗଢ଼ୁଛି। ଏହାକୁ ଟିକେ ଟିକେ ପାଣି ହାତ ହେଇକି ଏମିତି ଉଷୁମ ଥିବ ଯେତେବେଳେ ଗଢ଼ିବେ। ଗଢ଼ି ସାରି 2 ଘଣ୍ଟା ପାଇଁ ତାକୁ ଫ୍ରିଜରେ ରଖିଦେବେ, ମିଠା ପୁରା ସେଟ୍ ନେଇ ନେବ। ଦେଖନ୍ତୁ, ମୁଁ ସବୁତକ ମିଠାକୁ ଗଢ଼ି ନେଇଛି। ଆମର ପ୍ରସ୍ତୁତ ହେଇଯାଇଛି ନଡ଼ିଆ ଲଡ଼ୁ। ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।